ଫ୍ରେଣ୍ଡସ୍, ଆଜିର ହେଉଛି ଡିସେମ୍ବର 23 ତାରିଖ। ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଥିବ ଆପଣମାନଙ୍କ ସହିତ ସେୟାର କରିବି ଏବଂ ଏହାର PDF ଫାଇଲ୍ ଆପଣ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଯଦି ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିନାହାନ୍ତି ତାହେଲେ ନିଶ୍ଚିତ ଭାବେ ଜଏନ୍ କରନ୍ତୁ, କାହିଁକିନା ସେଠି ଆପଣଙ୍କର ଲାଟେଷ୍ଟ ନୋଟିଫିକେସନ୍ ସହିତ PDF ଫାଇଲ୍ ମଧ୍ୟ ପାଇପାରିବେ। ତେବେ ଚାଲନ୍ତୁ ଦେଖିବା କରେଣ୍ଟ ଆଫେୟାର୍ସ ଆଜି ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି। ଏବଂ ହଁ, ଆପଣମାନଙ୍କର ସେଇ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖନ୍ତୁ, କାହିଁକିନା ଏନକରେଜ୍ ଲାଗୁଛି ଆପଣମାନଙ୍କୁ ଏମିତି ଲାଟେଷ୍ଟ ଅପଡ଼େଟ୍ ଦେବା ପାଇଁ। ତ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ ରହିବ ଯେ ଆପଣମାନଙ୍କର ସେଇ ଭଲ ପାଇବା, ସେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦିଅନ୍ତୁ। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି ଆଜିର ଫାର୍ଷ୍ଟ କରେଣ୍ଟ ଆଫେୟାର୍ସ। ଫାର୍ଷ୍ଟ କରେଣ୍ଟ ଆଫେୟାର୍ସ ଏବଂ ହଁ, ଲାଷ୍ଟରେ ଆପଣମାନଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବି, ତାର ଉତ୍ତର ମୋତେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଓକେ, ତ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି ନା, ଗୃହ ମନ୍ତ୍ରାଳୟ କେଉଁ ଅଧିନିୟମ ଧାରା 69 ଅନୁଯାୟୀ ଭାରତର ବ୍ୟକ୍ତିବିଶେଷଙ୍କ କମ୍ପ୍ୟୁଟର ଉପରେ ଗୁଇନ୍ଦା ଯାଞ୍ଚ କରାଯାଇପାରିବ। ଯାହାର ଆନ୍ସର୍ ହେବ ଅପ୍ସନ୍ 2, ଇନଫର୍ମେସନ୍ ଆକ୍ଟ 2000। ବର୍ତ୍ତମାନ ଏଇ ରିସେଣ୍ଟ ଘଟଣା, ଅର୍ଥାତ୍ ଏଇ ରିସେଣ୍ଟର ଘଟଣା ଯେଉଁଟା ପେପର ପେଜ୍ 1 ନ୍ୟୁଜ୍, ଏଇଟା ଗୋଟେ ବଡ଼ ଖବର। ତ ଆପଣମାନେ ନିଶ୍ଚିତ ଭାବେ ଏଇଟାକୁ ମନେ ରଖିବେ, ଇଏ ଗୋଟେ ବଡ଼ ନ୍ୟୁଜ୍ଟେ। ଓକେ, ତ ଏଠି କିଛି ଆପଣମାନଙ୍କୁ ସୂଚନା ଦେବାକୁ ଚାହିଁବି ଯେ ମିନିଷ୍ଟର ଅଫ୍ ହୋମ୍ ଆଫେୟାର୍ସର ୟୁନିଅନ୍ ମିନିଷ୍ଟର କିଏ ଅଛନ୍ତି ନା ରାଜନାଥ ସିଂ ଅଛନ୍ତି। ମିନିଷ୍ଟର ଅଫ୍ ଷ୍ଟେଟ୍ କିଏ ଅଛନ୍ତି ନା କିରେନ୍ ରିଜିଜୁ, ଏବଂ ଆଉ ଜଣେ ରହୁଛନ୍ତି ହଂସରାଜ ଆହିର। ଓକେ, କ୍ଲିୟର। ନେକ୍ସଟ କ୍ୱେଶ୍ଚିନ୍ ଆସିବା, ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା, ଗ୍ଲୋବାଲ SME ବାଣିଜ୍ୟ ସୁମିତ୍ର 15ତମ ସଂସ୍କରଣ କେଉଁଠି ଅନୁଷ୍ଠିତ ହୋଇଥିଲା। ଯାହାର ଆନ୍ସର୍ ହେବ ଅପ୍ସନ୍ 2, ନ୍ୟୁଦିଲ୍ଲୀଠାରେ। ତେବେ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ କହି ରଖୁଛି, ଏହାକୁ ଅର୍ଗାନାଇଜ୍ କିଏ କରିଥିଲେ ନା ମିନିଷ୍ଟର ଅଫ୍ MSME ଏହାକୁ ଅର୍ଗାନାଇଜ୍ କରିଥିଲେ। ଓକେ, ଏଥିରେ ଇ ମାର୍କେଟ୍ ପ୍ଲେସ୍ ଏବଂ ଗଭର୍ଣ୍ଣମେଣ୍ଟ ଇ ମାର୍କେଟ୍ ପ୍ଲେସ୍ ହୋଇଥିଲା, କେବେ ଅନୁଷ୍ଠିତ ହୋଇଥିଲା ନା 19 ଏବଂ 20 ଡିସେମ୍ବର 2018। କ୍ଲିୟର। ନେକ୍ସଟ କ୍ୱେଶ୍ଚିନ୍ ଆସିବା, ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା, କେଉଁଠାରେ ପତଞ୍ଜଳି ୱାର୍ଲ୍ଡ ହର୍ବାଲ୍ ଫରେଷ୍ଟ ପ୍ରୋଜେକ୍ଟ ଉଦ୍ଘାଟନ ହୋଇଥିଲା। ଯାହାର ଆନ୍ସର୍ ହେବ ଅପ୍ସନ୍ 4, ମୋର୍ନି ହିଲ୍ ହରିୟାନା ଠାରେ ଏହି ପତଞ୍ଜଳି ୱାର୍ଲ୍ଡ ହର୍ବାଲ୍ ଫରେଷ୍ଟ ପ୍ରୋଜେକ୍ଟ ଉଦ୍ଘାଟନ ହୋଇଥିଲା। ଓକେ, ତେବେ ଇଏ ବର୍ତ୍ତମାନ ଯେ କେଉଁ କୋଲାବରେସନ କାହା ସହିତ କୋଲାବରେସନ ପତଞ୍ଜଳି କରିଛି, କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସହିତ, ନା ନା ଯାହାର ଆନ୍ସର୍ ହେବ ମୋର୍ନି ହିଲ୍ ହରିୟାନା। ଓକେ, ଏଇଟା ହେବ ଆନ୍ସର୍। ଯେ କ୍ୱେଶ୍ଚିନ୍ ହେଲା, ପତଞ୍ଜଳି ୱାର୍ଲ୍ଡ ହର୍ବାଲ୍ ପ୍ରୋଜେକ୍ଟ ରିସେଣ୍ଟଲି ଇନାଗୁରେଟ୍ ହୋଇଥିଲା କେଉଁଠାରେ, ଏବଂ କାହା ସହିତ କୋଲାବରେସନ ସହିତ, ମାନେ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କୋଲାବରେସନ ସହିତ, ହରିୟାନା। ଓକେ, କେଉଁଠାରେ ନା ମୋର୍ନି ହିଲ୍ଠାରେ। ଓକେ, ଏଠି ଦୁଇଟି କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିଛି। ନେକ୍ସଟ କ୍ୱେଶ୍ଚିନ୍ ଆସିବା, ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାଳଦ୍ୱୀପର ସାମାଜିକ ଆର୍ଥିକ ବିକାଶ ପାଇଁ ବଜେଟ୍ ସମର୍ଥନ, ମୁଦ୍ରା ସ୍ୱାପ୍ ଓ ରିହାତି ରୂପରେ କେତେ ଆମେରିକୀୟ ଡଲାର ସହାୟତା ପାଇଁ ଘୋଷଣା କରିଛନ୍ତି। ଯାହାର ଆନ୍ସର୍ ହେବ ଅପ୍ସନ୍ 1.4 ବିଲିୟନ୍ ଡଲାର। କ୍ଲିୟର। ନେକ୍ସଟ କ୍ୱେଶ୍ଚିନ୍ ଆସିବା, ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା, ମାଳଦ୍ୱୀପର ରାଷ୍ଟ୍ରପତି ଭାରତ ଗସ୍ତରେ ଆସିଥିବା ବେଳେ କେତୋଟି ଚୁକ୍ତିନାମା ସ୍ୱାକ୍ଷର ହୋଇଛି। ଯାହାର ଆନ୍ସର୍ ହେବ ଅପ୍ସନ୍ 3, 4 ହୋଇଛି। ତେବେ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ କିଛି ସୂଚନା ଦେବାକୁ ଚାହିଁବି, ମାଳଦ୍ୱୀପର ରାଷ୍ଟ୍ରପତି କିଏ ନା, HEMR ଇବ୍ରାହିମ ମହମ୍ମଦ ସୋଲି ହେଉଛନ୍ତି ପ୍ରେସିଡେଣ୍ଟ, ଏବଂ କେତେ ଦିନ ଆସିଥିଲେ ଭାରତର ଗସ୍ତରେ, 3 ଧରିକି, 3 ଗସ୍ତରେ ଆସିଥିଲେ। ଓକେ, ତ ଆରି ଭିତରେ ଏଇ ଚୁକ୍ତିନାମା, 4 ଚୁକ୍ତିନାମା ସ୍ୱାକ୍ଷର ହୋଇଛି। କ୍ଲିୟର। ନେକ୍ସଟ କ୍ୱେଶ୍ଚିନ୍ ଆସିବା, ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା, SDG ଇଣ୍ଡିଆ ଇଣ୍ଡେକ୍ସ 2018 ଭାରତର ହାରାହାରି କେତେ ସ୍କୋର ଥିଲା। ଯାହାର ଆନ୍ସର୍ ହେବ ଅପ୍ସନ୍ 4, 57। ଓକେ, ଇଏ ଗୋଟେ ରିପୋର୍ଟ ଆସେ ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍, ଇଣ୍ଡିଆ ଇଣ୍ଡେକ୍ସ 2018 ରିପୋର୍ଟ ଆସେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଆସିବା,
ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା, କେଉଁ ପମ୍ପ କମ୍ପାନୀ ନ୍ୟାସନାଲ୍ ଏନର୍ଜି କନଜରଭେସନ୍ ଆୱାର୍ଡ଼ 2018 ଜିତିଛି? ତାର ଆନ୍ସର୍ ହେବ ଅପ୍ସନ୍ ଟୁ, CRI ପମ୍ପସ୍। ଓକେ, ଏଇଟାକୁ ମଧ୍ୟ ନିଶ୍ଚିତ ଭାବେ ମନେ ରଖନ୍ତୁ ଯେ କ୍ୱେଶ୍ଚିନ୍ ଆସିବ ଏମିତି ସିଧାସଳଖ ଯେ ନ୍ୟାସନାଲ୍ ଏନର୍ଜି କନଜରଭେସନ୍ ଆୱାର୍ଡ଼ 2018 କିଏ ଜିତିଥିଲା? ତାର ଆନ୍ସର୍ ହେବ CRI ପମ୍ପସ୍ ଜିତିଥିଲା। ପମ୍ପସ୍ କଥା ଉଠିବ ମାନେ ଆପଣମାନେ CRI ପମ୍ପସ୍ ମାରିବେ। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା, ହୁ ୱାଜ୍ ଆପଏଣ୍ଟେଡ୍ ଆଜ୍ ଏ ଲିଙ୍କଡ଼ଇନ୍ କଣ୍ଟ୍ରି ମ୍ୟାନେଜର ଫର୍ ଇଣ୍ଡିଆ ୱିଥ୍ ଇଫେକ୍ଟ ଫ୍ରମ୍ ଜାନୁଆରୀ 7, 2019? ଲିଙ୍କଡ଼ଇନ୍ର ଭାରତର ମ୍ୟାନେଜର ଭାବେ କିଏ ନିଯୁକ୍ତ ହୋଇଥିଲେ? ଯାହାର ଆନ୍ସର୍ ହେବ ଅପ୍ସନ୍ ଟୁ, ମହେଶ ନାରାୟଣନ। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍, ହଁ, ଏଇଟାକୁ ନିଶ୍ଚିତ ଭାବେ ମନେ ରଖନ୍ତୁ କାହିଁକିନା ଲିଙ୍କଡ଼ଇନ୍ ସୋସିଆଲ୍ ମିଡ଼ିଆକୁ ନେଇକି ବି ଆପଣଙ୍କର କ୍ୱେଶ୍ଚିନ୍ ଆସୁଛି। ତ ଚଳିତ ବର୍ଷର ଏଇଟା ଲାଟେଷ୍ଟ ନ୍ୟୁଜ୍, ଲାଟେଷ୍ଟ କଥା, ଇଏ କ୍ୱେଶ୍ଚିନ୍ଟି ବି ଲାଟେଷ୍ଟ। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା, ସାଫ୍ର ସଭାପତି ଭାବେ IOA କାହାକୁ ନିଯୁକ୍ତ କରାଇଛନ୍ତି? ଦେଖନ୍ତୁ, ସାଫ୍ର ଫୁଲ୍ ଫର୍ମ କ'ଣ ନା, ସାଉଥ୍ ଏସିଆନ୍ ଫେନ୍ସିଂ ଫେଡେରେସନ୍। ଓକେ, ଏହାକୁ କିଏ ନିଯୁକ୍ତି ଦେଇଛନ୍ତି ନା, ଇଣ୍ଡିଆନ୍ ଅଲମ୍ପିକ୍ ଆସୋସିଏସନ୍ ବା ସର୍ଟ ଫର୍ମରେ କୁହାଯାଉଛି IOA। ତେବେ ପ୍ରେସିଡେଣ୍ଟ ଭାବେ କିଏ ନିର୍ବାଚିତ ହୋଇଛନ୍ତି? ତାର ଆନ୍ସର୍ ହେବ ଅପ୍ସନ୍ 4, ରାଜୀବ ମେହେଟା। ତେବେ ଫ୍ରେଣ୍ଡସ୍, ଗତ ଏପିସୋଡ଼ରେ ଆପଣମାନଙ୍କୁ ଗୋଟେ କ୍ୱେଶ୍ଚିନ୍ କରିଥିଲି ଯେ କ୍ୱେଶ୍ଚିନ୍ ଏହା ଥିଲା, ହ୍ୱିଚ୍ କଣ୍ଟ୍ରି ଡିକ୍ଲେୟାର୍ସ 2019 ଆଜ୍ ଦ ଇୟର୍ ଅଫ୍ ଟଲରାନ୍ସ? ଯାହାର ସଠିକ୍ ଆନ୍ସର୍ ରହୁଛି ଅପ୍ସନ୍ ଡି, UAE। ତେବେ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ଆଜି ପାଇଁ ପ୍ରଶ୍ନ ରହିବ। କ'ଣ ରହିଛି ଆଜିର ପ୍ରଶ୍ନ ଆପଣମାନଙ୍କ ପାଇଁ ମୋତେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ ଯେ ବେଲଜିୟମ୍ ପ୍ରାଇମ୍ ମିନିଷ୍ଟର ହୁ ୱାଜ୍ ରିଜାଇନ୍, ଏ ରିସେଣ୍ଟ କଥା ଆପଣମାନେ ମୋତେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ, ଏବଂ ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓଟି ପ୍ରଥମେ ଗୋଟେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରନ୍ତୁ, ସେୟାର୍ କରନ୍ତୁ ସାଙ୍ଗମାନଙ୍କ ସହିତ, ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ ତାହେଲେ ନିଶ୍ଚିତ ଭାବେ ଏଇ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ କରେଣ୍ଟ ଆଫେୟାର୍ ସହିତ ଜବ୍ ରିଲେଟେଡ୍ ନ୍ୟୁଜ୍ ପ୍ରତିଦିନ ଆପଣମାନଙ୍କ ପାଇଁ ନେଇ ଆସୁଛି। ବାସ୍ ଆଜି ପାଇଁ ଏତିକି, ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ବନ୍ଦେ ଉତ୍କଳ ଜନନ।